ତମ ବାହାର ମୁଁ ବାହାର ଝାଡୁ ପକାଇଆ ତୁତି ସୁନ୍ଦର ମୁଁ ବାହାର ନୂରୁତମ ବାହାର ମୁଁ ବାହାର ଦୁନିଆରେ ମୁଁ ସାହୁକାର ଟଙ୍କା ସୁନା ମୋ ସାହୁକାର ଟଙ୍କା ସୁନା ମୋ ସଫା ଘରେ ଯାଇ ମହିଳା ଆମ ମହିଳା ଘର ମୁଁ ବାହାର ନୂରୁତମ ବାହାର ମୁଁ ବାହାର ନଭେମ୍ବରରେ ଅଭିଯାନ ଦେଶବାସୀ ହେଲା ସ୍ୱାଧୀନ ନଭେମ୍ବରରେ ଅଭିଯାନ ଛାଡ଼ିଲି ସଦର ମୁଁ ବାହାର ନୂରୁତମ ବାହାର ମୁଁ ବାହାର ଆଜ୍ଞା 100 to 44 କହିଲେ କିଛି ବୁଝିପାରୁନ ଆଜ୍ଞା 100 to 44 ମାନେ କିଛି ବୁଝିପାରୁନ ନାଇଁ 100 to 44 ମାନେ 144 ରେ ମୁଖ ଦବ ଏଥର ବୁଝିଲେ ହଉ ହାତରେ ମୁଖଟା ପିନ୍ଧିଛି ଗୋଡ଼ରେ ଜୋତା ମରାଇଛି ହାତରେ ମୁଖଟା ପିନ୍ଧିଛି ଗୋଡ଼ରେ ଜୋତା ମରାଇଛି ଭବାନୀ ସାର ଦେହ ଲଗାଇଛି ଆଣିଛି ବୁଲୁ ଥାଇ ବର ବହୁତାର ମୁଁ ବାହାର ନୂରୁତମ ବାହାର ମୁଁ ବାହାର ଉପରେ ଥାଇ ତାଙ୍କ ନୂଆ ଦରମା ପାଇ ମତ ଉପରେ ଥାଇ ତାଙ୍କ ନୂଆ ଦରମା ପାଇ ଅଫିସର ମାନେ ଦେଖିଲେ କୁହନ୍ତି ଅସନ୍ତୁ ଦୁନିଆର ଉପର ମୁଁ ବାହାର ନୂରୁତମ ବାହାର ମୁଁ ବାହାର
ନେତା ବାଇ ଖାଇ ସେବା କରୁଥାଏ ତାଙ୍କ ସଫା କରେ ଦଣ୍ଡ ନୃତ୍ୟର ମୁଁ ବାହାର ନୃତମ ବାହାର ମୁଁ ବାହାର গুরুতম ଆଜ୍ଞା ଏଇଠି ଗୋଟେ ଓଳିକି କରୁଛି ହଉ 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 ଏଇନା ଆସିଲେ ବୋଧେ ଆଜ୍ଞା ଏଇନା ବସରେ ଆସିଲେ ହଁ ହଁ ଆଉ କଣ କରିବା ତମ ଗୋଟେ ବଡ କାମ ଆମର ପଡିଯାଇଛି କୋଉ ଉପରେ ବଡ କାମ ହଁ ଏମିତି କୋଉ କାମ ପଇଲା ଗୋ ମତେ ଅଧେଟା ପକେଇଲ ଗାଁକୁ ଆରେ କରମଳା କୋଠିରୁ ଠାକୁର ଆମ ଗାଁକୁ ଆଜି ବିରାଜମାନ କରିବେ କରମଳାଠୁ କରମଳା ଠାକୁର ଆଜି ଆମ ଗାଁକୁ ଆସୁଛନ୍ତି ହଁ ତମେ ଟିକେ ଦାଣ୍ଡ ସଫା କରିଦେଲେ ଠାକୁର ଟିକେ ବିରାଜମାନ କରନ୍ତେ କଣ କହିଲେ ଆରେ ତମେ ଟିକେ ଦାଣ୍ଡ ସଫା କଲେ ଠାକୁର ଟିକେ ବିରାଜମାନ କରିବେ ଦାନ୍ତ ସଫା ମୁଁ କରିବି ହଁ ଆରେ ମୁଁ ତ ମତ ବିଷୟରେ ଚାଲି ପାରୁନି ଆଚ୍ଛା ଆଚ୍ଛା ଆଉ ମୁଁ କୋଉ ହିସାବରେ ଦାନ୍ତଟା ସଫା କରିବି କହିଲ ସବୁ ବର୍ଷ ତମେ କର ସବୁ ବର୍ଷ କରେ ହଁ ଏବେ କିନ୍ତୁ ପୁରା 6 ମାସ ହେଲା ଛାଡି ଦେଇଛି ଯଦି ଫିଟନେସ୍ କରିଥିଲି ଆଚ୍ଛା ଆଚ୍ଛା ଚାକିରି ହେଇଯାଇଛି ଯଦି ତମେ ଛାଡି ଦେଇଛ ତ ତମର ତ ଭାଇ କିଏ କରୁଥିବ ଅଛି ଅଛି ତାହେଲେ ତ ବଢିଆ ହେଲା କାମ ହେଇଯିବ 6 ମାସ ତଳେ ମୋ ସ୍ତ୍ରୀ କରୁଥିଲା ଆଚ୍ଛା ଆଚ୍ଛା ଏବେ ସେ କରୁଛି ନା ନାଇଁ ମୁଁ ଜାଣିନି ହଁ ଡାକିଲେ ଜଣା ପଡିବ ପଚାରିଲେ କିଏ ଡାକିବ ତମେ ଡାକିଦିଅ ଟିକେ ମୁଁ ମତ ହିସାବରେ ଡାକିଲେ ତାକୁ ଶୁଖିବନି ଆଚ୍ଛା ଆଚ୍ଛା ଯଦି ଆପଣ ଡାକି ଦିଅନ୍ତ ହଁ ତାକୁ ଭଲ ଶୁଖିବ ସେ ଭାବିବ ଯେ ମୋ ସ୍ୱାମୀ ଡାକୁଛନ୍ତି ସେ ଦୌଡ଼ିକି ଆସିବ ଆଉ ଆଚ୍ଛା ଆଚ୍ଛା ମୁଁ ଡାକିଲେ ଚଳିବ ତ ହଁ କିଛି ଅସୁବିଧା ନାହିଁ କଣ ବୋଲି ଡାକିବି ତାକୁ ତାକୁ ମନୋରମା ବୋଲି ଡାକିବ ଆସିବ ହଁ ଦୌଡ଼ିକି ଆସିବ ତାହେଲେ ଡାକିବି ହଁ ଅଲୋକିଲ ହେ ମନୋରମା କାଇଁ ଏଠି ବସି ଖାଲି କଣ ହେଲା କି ରେ କଣ ହେଲା ହଁ ମୁଁ ତମକୁ କହିଲି ମୋ ସ୍ତ୍ରୀକି ଡାକିବାକୁ ତୁ କହିଲୁ ବୋଲି ଡାକିଲେ ନା ନହେଲେ ମନକୁ କାଇଁ ଡାକିଥାନ୍ତି ତମକୁ ନିଶା ହେଇଯାଇଛି ଆଉ ମୁଁ କଣ ମଦ ପିଇଛି କେଜାଣି ପିଇ ଦେଇଥିବ କାଳେ ହଁ ସେ ଠିକ କଥା ମୁଁ ତମକୁ କେତେବେଳେ କହିଲି ମୋ ସ୍ତ୍ରୀକି ଡାକିବାକୁ ତମେ ଡାକିବ ତ ହଇନି ତୁଳେ ମନୋରମା ତମ ସ୍ତ୍ରୀ ସିଏ ନା ନା ଏବେ ଶୁଣ ଗୋଟେ କାମ କର ତୋ ସ୍ତ୍ରୀ ତୁ ନିଜେ ଡାକେ ଆରେ ମୋ ସ୍ତ୍ରୀକି ମୁଁ ଡାକିଥିଲି ଯେ ଦୌଡ଼ିକି ଆସିବ ହଁ ତୁ ଡାକେ ହଇନି ତୁଳେ ହେ ମନୋରମା ଜଲ୍ଦି ଆ
ଆଲୋ ଝିଅ ମୁଁ ତତେ ଡକେଇନି ତୋ ସ୍ୱାମୀ ତତେ ଡକେଇଛି। ଆଚ୍ଛା ହଁ ଆଚ୍ଛା ଆଚ୍ଛା ତମେ ତତେ କାହିଁ ମିଛ କହି ମୁଁ ଭଣ୍ଡେଇବି? ଏପଟେ ଦେଖିଲୁ କିଏ ଠିଆ ହେଇଛି? ସ୍ୱାମୀ କି ଭାତ ଏଇ ବାଣୀ ଭାତ ହେଲା ଗଲ ତୋର ଭାତ ହଁ କଣ ତତେ କିଏ ଗୋଟେ ବାଡେଇଲା? ଏଇପଟେ ଦେଇକି ଗଲା। ଆରେ ଦେଖୁନୁ କିଏ ସେ ବାଡେଇଲା? ଆରେ ହଁ କିଏ ଗୋଟେ ପାଉତି ପିନ୍ଧି ଥମଥମ ହେଇଗଲା ଦେଖେ। ଚିନା ଚିନା ଲାଗୁଛି ପଛ ପଟୁ ଦେଖି ଆଗଟା। ଆରେ ଇଏ ତ ମୋରି ମାଇକି ନିଆ ମଦନ ଜାଣିପାରିଲନି ନା। ଆରେ ତୁ ମତେ କଣ ପାଇଁ ମାଇଲୁ? ଜାଣିପାରିଲନି ନା ଆହୁରି ବାକି ଅଛି। ଆଉ ମୁଁ କଣ ତତେ
ଗୋପରୀ କତରା କାତିରେ ବ୍ରହ୍ମାଣ୍ଡ ହସ ଧରି ମତେ ବିବାହ ହୋଇଥିଲୁ ନାଚ ଇଆଡେ ଆସ ତମ ମନର ଡାକୁଛି ଇଆଡେ ଆସ ବାଡି ବସା ଆସିବୁ ନା ଯିବି ଆରେ ତୁ ଏମିତି କଣ ବାଡିଆ କଥା ଆରେ ମୁହଁ କାନେ ଚିଠି ଦେଖୁନୁ ମୋ ନାକକୁ ବାଡେଇ ଦେଲୁ ଆରେ ମରିଗଲି ମନୋରମା ବଡ଼ ଭାବୁଥିଲ ମରିଗଲି ଖାଲି ବାଡଉଛି ତୁ ତାହେଲେ ପୁରୁଷ ନୁହଁ ଦେଖେଇ ଆଚ୍ଛା ହଉ ଆଉ କଣ ତମ ସ୍ୱାମୀ ସ୍ତ୍ରୀଙ୍କ ସେମିତି କଳି କଜିଆ ଲାଗିଥିବୁ ନା ଆମ ଠାକୁରଙ୍କ କାମ ହବ ଘରେ ରଖିଲ ମୋ ହାତ ଗୋଡ ଫାଟିଗଲି ମୁହଁ କିଣିଗଲି ତମେ ବହୁତ ହାତକୁ ମୋ ବଳରେ କଣ ପଡିଲୁ ତୁ ମତେ କହିଲୁ ଡାକିବାକୁ ମୁଁ ଯେତେବେଳେ କହିଲି ଯେ ମତେ କହିଲୁ ଡାକିବାକୁ ମୁଁ ତମକୁ କହିଲି ତାହେଲେ ମାର ଯଦି ଖାଇଛୁ ଠାକୁର ନେଇଯିବେ ତୋ ଦେହରୁ ଆଉ କଣ ହଁ ସେ ସବୁ ଉଡେଇକି ନେଇଯିବେ ଏବେ ଛାଡ ଏବେ ଡେରି ହେଲାଣି ତାକୁ ଟିକେ ଧୁଆ ବୋଳା କରିକି ସେ ପାଲିଆ ପାଲି କରି ଦାଣ୍ଡ ସଫା ଟିକେ କରେ ହଁ ମୁଁ କିଛି ଆଣିନି ଆମେ ଦବୁ ଯଦି ଆପଣ ଦେବେ ତାକୁ ମୁଁ ପାଇଲେ ଯଦି ନ ଦେବେ ମୁଁ ତାକୁ ପାଇଲିନି ତାହେଲେ ହଉ ତ ପ୍ଲାନ୍ ମୁଁ ଦେବି ଯାହା ଲାଗିବ ମୁଁ ଦେବି ଯାହା ଲାଗିବ ମୁଁ ଦେବି ଟୋଟାଲ ନାହିଁ ଆରେ ମନୋରମା ମୁଁ କଣ କହୁଛି କହିଲୁ କହୁଥିଲ ୟାର ଶୁଣୁନୁ କହିବାକୁ ନାଇଁ ଆମେ କହିଛି ଯା ମୁଁ କଣ କହୁଛି କହିଲୁ ଆସିଲେ ବହୁତ ବେଳେ ଆସିଲେଣି ବି ବହୁତ ବେଳେ ଆସିଲେଣି ତୋର କିଛି କାମ ନାହିଁ ଆଉ ଦାଣ୍ଡଟା ଟିକେ ସଫା କରୁଛି ଦାଣ୍ଡ ସଫା କରି ଦାଣ୍ଡ ସଫା କରିବା ପଛପଟକୁ ବାଡେଇଲି ମୁଁ ଆଉ ଗୋଟେ ଜିନିଷ ଆଣିଛି କି ଆଣିଛି ପାଞ୍ଚ କହିଦେବ ତୋର ଯାହା ଦରକାର କହ ପାଞ୍ଚ ଦେବେ ଦାଣ୍ଡ ସଫା କରି ମୋର ଗୋଟେ ଗଧ ଦରକାର ଗଧ ମୋ ସ୍ତ୍ରୀ କହିଲା ଗଧ ଦିଅନ୍ତୁ ଗଧ କେତେ ଗୁଡିଆ ଗଧ ଦି ଗୁଡିଆ ଆରେ ହେ ଗୋଟେ କଥା ମନେ ପଡିଲା ଅଙ୍ଗନବାଡି ଯାଇଛି ଛତୁଆ ଖାଇଛି ଥୁଣ୍ଡା ଖାଇନୁ ଏପଟ ଠାକୁର ହେଇଛୁ
ଗଧ ପୁଣି ଦି ଗୋଡିଆ ଓଏ ଓଏ ସାତେ ସିଏ ପଳେଇବ ତାକୁ ଡାକେ। ପଳେଇଯିବ ମୁଁ କଣ କରିବା ଦି ଗୋଡିଆ ଗଧ ମିଳିବ ଆରେ ଦି ଗୋଡିଆ ଚାରି ଗୋଡିଆ କଥା ମାଗିଥିଲେ ମିଳିଯାଇଥାନ୍ତା। ହଁ କିନ୍ତୁ ଦି ଗୋଡିଆ କଥା ଏଇଠି ଅଛି ଆମ ଗାଁରେ। ଆମ ଗାଁରେ ଅଛି। ମୁଁ ନେଇକି ଆସୁଛି ଡାକିକି ନେଇକି ଆ। ହଁ ହଁ। ଆରେ ଦି ଗୋଡିଆ ଗଧ ସେ ତତେ ମନକୁ କହିଛି ଦି ଗୋଡିଆ ଗଧ ଦରକାର। ଆରେ ଦି ଗୋଡିଆ ଗଧ ତୁ ନିଜେ ଦି ଗୋଡିଆ ଗଧ ଠାରୁ ଆହୁରି ବଳକା ଦେଖା ଯାଉଛୁ। ଆହୁରି ବଳକା ଦେଖା ଯାଉଛି। ଠାରୁ ବଳକା ଦେଖା ଯାଉଛି। ଯଦି ସେ କଥା ତୋର ଅବିଶ୍ୱାସ ହଉଛି ତୋ ସ୍ତ୍ରୀ କି ପଚାରେ। ରାଜି ନହେଲେ ତୁ ଦାଣ୍ଡ ସଫା କରିବୁ ନାହିଁ। ହଁ ଯଦି ରାଜି ହେଲା ସତରେ ଆରେ ମନୋରମା ଆରେ ସାତ କହିବ ମୁଁ ଗଧ ଭଳିଆ ଦେଖାଯାଉଛି। ତମେ ଗଧ ହେଲେ ମୁଁ ରାଜି। ମାନେ ମୁଁ ଗଧ ହେଲେ ତୁ ରାଜି? ପୁରା ତମକୁ ସେତିକି ଦେଖି ସେ କଥା କହୁଛି ମୋର ଦି ଗୋଡିଆ କଥା ଦରକାର। ଆରେ ସେଇ କଥା ଆଗରୁ କହିଦେଲୁ ନା ସାତେ ହଁ। ଆରେ ତମେ ତାକୁ ପ୍ଲାନ୍ ଦେଇଛ। ଆରେ ମୁଁ କାହିଁ ତାକୁ ପ୍ଲାନ୍ ହେଇନି। ଆରେ ତମେ ଯଦି ନ ପ୍ଲାନ୍ ଦେଇଛ ହଁ ତମେ କେମିତି କହୁଛ ମୁଁ ଠିକ ତମ କଥା ରାଜି ଆରେ ମୁଁ ତତେ ତୋ ରୂପ ଦେଖିକି ସେ ଆଗରୁ ହିଁ କହିଲା ଦି ଗୋଡିଆ ଦି ଗୋଡିଆ କଥା କଣ ଗୋଟେ ଅଛନ୍ତି। ହଉ ଏବେ ରାଜି ହେଲା ସଫା କରିବି ଆଉ ଦାଣ୍ଡ ସଫା କରିକି ଯିବୁ ଆଉ। ବାଧ୍ୟ ଆଉ ପତି ପତ୍ନୀ ମେଳ ହେଲା ଦାଣ୍ଡ ସଫା କରି ବିଦାୟ ନେଲେ ଆସିଗଲେ ସ୍ୱରଙ୍କୁ ଭାବିଲ ମନରେ ଗୃହକୁ ସେ ଧରି ଗଲେ ସବାଜଲେ ଭୋଜନ ଧରି ଗଲେ। ବହୁତ ଡେରି ହେଇଗଲା ମୁଁ କଥା ହଉଛି ତୁ ମୋ ପିଠିରେ ବସିକି ଜଲ୍ଦି ଟିକେ ଦାଣ୍ଡ